ଭାଦ୍ର ମାସ ରବିବାର ଆସିଲେ ଗାଁ କଥା ଆଉ ଗାଁର ସାଙ୍ଗମାନଙ୍କ କଥା ବେଶ ମନେ ପଡେ। ମନେ ଅଛି ମୋର ଆଜି ବି। ସୁଜାତା, ବିନୁ, ଶୈଳେନ୍ଦ୍ରୀ, ବିକି, ବଉଳ ଆମେ ସମସ୍ତେ ମିଶି ଅନେକ ପ୍ରସ୍ତୁତି କରୁ ଖୁଦୁରୁକୁଣୀ ଓଷା ପାଇଁ। କିନ୍ତୁ ଆମେ ନିଜ ନିଜ ଭିତରେ କେତେ ସୁନ୍ଦର ଭାବେ ଖୁଦୁରୁକୁଣୀ ଓଷା ଭାଇକୁ ପଢିପାରିବୁ ମାଇକରେ ଆର ଗୋଟେ କମ୍ପିଟିସନ ଚାଲିଥାଏ ମନ ଭିତରେ। ଆଉ ଆମ ଅଜାଣତରେ ଆମେ ସେଇ ବହିରୁ ଅନେକ କିଛି ପ୍ରେରଣା ନଉ ଯେ ଯାହା ପାଖରେ ଧନ ସମ୍ପତ୍ତି ଭାଇ ଯେ ପର୍ଯ୍ୟନ୍ତ ଜୀବନରେ ଥାନ୍ତି ସେତେବେଳେ ଜୀବନ ଖୁବ ସୁନ୍ଦର। ଆଉ ତାପରେ ଜୀବନ ମରିଯିବା ସହିତ ସମାନ। ଆଉ ତାପରେ ଜୀବନକୁ କେବଳ ଭଗବାନ ହିଁ ସୁଧାରି ପାରିବେ, ଆମେ ନୁହଁ। ଏ କଥା ମୋ ମନକୁ ବହୁତ ବାଧେ। ସେଇ ପରିସ୍ଥିତିକୁ ବାହାରିବା ପାଇଁ ଝିଅମାନେ ଯେ ନିଜ ଗୋଡ଼ରେ ଛିଡା ହେବା ଦରକାର ସେ ଭାବନା ମୋ ମନରେ ଅନେକ ଥର ଉଙ୍କି ମାରେ। ଆଉ ସେ ଭାବନାକୁ ମୁଁ କବିତାର ରୂପ ଦେଇଛି। ଆଜି ମୋ କବିତା ମୁଁ ଆଜିର ତଅପୋଇରେ। ତେବେ ଚାଲନ୍ତୁ ଶୁଣିବା ଆଜିର ତଅପୋଇ। ମୁଁ ଆଜିର ତଅପୋଇ, ସାଧବ ଘର ଝିଅ ମୁଁ, ଉଣା ନାହିଁ ମୋର ବେଶ ପୋଷାକରେ ସର ଲହୁଣୀରେ ଦିନକୁ ଇଞ୍ଚେ ବଢେ। ସାଧବ ଘର ଝିଅ ମୁଁ, ଉଣା ନାହିଁ ମୋର ବେଶ ପୋଷାକରେ ସର ଲହୁଣୀରେ ଦିନକୁ ଇଞ୍ଚେ ବଢେ। ମୋ କଳା ମେଘି କେଶ, ମୋ ଓଠର ହସ, ମୋ ରାଜହଂସୀ ଚାଲି ସତେ ଯେମିତି ଶତ୍ରୁଦଣ୍ଡେ ଛିଡ଼ା ହେଲା ପରି। ମୋ କଳା ମେଘି କେଶ, ମୋ ଓଠର ହଂସ, ମୋ ରାଜହଂସୀ ଚାଲି ସତେ ଯେମିତି ଶତ୍ରୁଦଣ୍ଡେ ରହି ଛିଡ଼ା ହେଲା ପରି। ହେଲେ ଅଧା ଚାନ୍ଦରେ ବାପା ମଲେ, ପୁରା ଚାନ୍ଦରେ ମା ମଲେ। ଭାଇ ଭାଉଜଙ୍କର ଗେହ୍ଲି ଥିଲି, ହେଲେ ଏମନ୍ତ କିଛି ଦିନ ଗଲା। ଭାଇ ବାଣିଜ୍ୟ କରି ଦୂର ଦେଶ ଗଲା, ଆଉ ଭାଉଜ ମତେ ପର କଲା। ଘରମଣିକୁ ହାତ ଦେଇ ଭାଉଜ କହିଲା ବନେ ମର ଯାଇ। ଘରମଣିକୁ ହାତ ଦେଇ ଭାଉଜ କହିଲା ବନେ ମର ଯାଇ। ହେଲେ ମୁଁ କାହିଁକି ମରିବି, ମୁଁ ତ ଆଜିର ତଅପୋଇ। ହେଲେ ମୁଁ କାହିଁକି ମରିବି, ମୁଁ ତ ଆଜିର ତଅପୋଇ। ଦେଖିଲି କିଛି ବାଳିକା ମିଶିକରି ହାତେ କଲମ ବହି ଧରି ଯାଉଥିଲେ କେଉଁ ଆଡ଼େ ଚାଲି। ପଚାରିଲି ମନ ବଳ ବାନ୍ଧି, କୁହ ଗୋ କିଏ ତୁମେ ବାଳି, ଯାଉଛ କେଉଁ ଆଡ଼େ ଚାଲି। ତୁମେ ବି ତ ମୋର ସାଙ୍ଗ ପରି, ଏତେ ଆନନ୍ଦ କେଉଁ ପରି। ଆଉ ତାପରେ ସୁଲେଖା ମୋର ହାତ ଧରି ବିଦ୍ୟା ମନ୍ଦିରେ ନେଲା ଟାଣି। ସାଧନାରେ ରତ ଥିଲେ ତରୁଣୀ, ମଧ୍ୟରେ ମା ବୀଣା ପାଣି। ସାଧନାରେ ରତ ଥିଲେ ତରୁଣୀ, ମଧ୍ୟରେ ବିରାଜିତ ମା ବୀଣା ପାଣି। ସୁମିଧା ଦେଲା ରଙ୍ଗ ତୁଳି, କହିଲା ନିଜ ଜୀବନ ଗଢ଼ି ତୋଳି। ସୁମିଧା ଦେଲା ରଙ୍ଗ ତୁଳି, କହିଲା ନିଜ ଜୀବନ ଗଢ଼ି ତୋଳି। ଆଉ ଜୀବନ ମୋର କାନଭାସ, ଆଙ୍କି ଦେଲି ନୂଆ ରଙ୍ଗ ଦେଇ। ଆହା କି ଆନନ୍ଦ ଡେଣା ଖୋଲି ଉଡ଼ିବାର, ନିଜ ସ୍ୱପ୍ନକୁ ନିଜ ଇଚ୍ଛାରେ ବଞ୍ଚିବାର, ଆଉ ନିଜ ଜୀବନର ଡୋରିକୁ ନିଜ ହାତରେ ଧରିବାର। ସତ କୁହନ୍ତୁ, ଆପଣ କଣ ହବାକୁ ଚାହାନ୍ତିନି ଆଜିର ତଅପୋଇ?